ସ୍ୱାଧୀନତା ଦିବସ ଭାଷଣ। ସ୍ୱାଧୀନତା ଦିବସ ଭାଷଣ। ମାନ୍ୟବର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ମୋର ପ୍ରିୟ ସାଥୀମାନଙ୍କୁ ମୋର ନମସ୍କାର। ଆଜି ଆମେ ଏଠାରେ ଏକ ଗର୍ବର ଦିନ ପାଳନ କରିବା ପାଇଁ ଏକାଠି ହୋଇଛୁ। ଏହା ହେଉଛି ଆମ ଦେଶ ଭାରତର ସ୍ୱାଧୀନତା ଦିବସ। ଏହା ହେଉଛି ଆମ ଦେଶ ଭାରତର ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଆମ ପାଇଁ ଏକ ଐତିହାସିକ ଦିନ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ପଛରେ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ, ସାହସ ଓ ସଂଘର୍ଷ ରହିଛି। ଏହି ସ୍ୱାଧୀନତା ପଛରେ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ, ସାହସ ଓ ସଂଘର୍ଷ ରହିଛି। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂହ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁଙ୍କ ସମେତ ଅନେକ ମହାନ ବ୍ୟକ୍ତି ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କର ସ୍ୱପ୍ନ ଥିଲା ଏକ ଏପରି ଭାରତ ଯେଉଁଠାରେ ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବ, ନିଜର ଅଧିକାର ପାଇବ ଏବଂ ଦେଶର ଉନ୍ନତିରେ ନିଜର ଯୋଗଦାନ ଦେବ। ଆଜି ଆମେ ସ୍ୱାଧୀନ ଭାରତରେ ଜୀବନଯାପନ କରୁଛୁ। ଆମେ ସ୍ୱାଧୀନ ଭାବରେ ପଢ଼ି ପାରୁଛୁ, ନିଜ ମତ ପ୍ରକାଶ କରିପାରୁଛୁ ଏବଂ ନିଜ ଭବିଷ୍ୟତ ଗଢ଼ିବାର ସୁଯୋଗ ପାଉଛୁ। କିନ୍ତୁ ସ୍ୱାଧୀନତା କେବଳ ଏକ ଉତ୍ସବ ନୁହେଁ, ଏହା ଆମକୁ ଆମର ଦାୟିତ୍ୱ ମଧ୍ୟ ମନେ ପକାଇଦିଏ। ମନେ ପକାଇଦିଏ। ଆମେ ଛାତ୍ରଛାତ୍ରୀ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମନ ଦେଇ ପାଠ ପଢ଼ିବା, ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ମାନ କରିବା ଏବଂ ଜଣେ ଭଲ ମଣିଷ ହେବା। ଆମେ ଆମ ପରିବେଶକୁ ସୁରକ୍ଷା କରିବା, ପ୍ଲାଷ୍ଟିକର ବ୍ୟବହାର କମାଇବା, ଗଛ ଲଗାଇବା ଏବଂ ଆମ ଦେଶକୁ ପରିଷ୍କାର ରଖିବା ଉଚିତ। ଆମ ଦେଶରେ ଭିନ୍ନ ଭିନ୍ନ ଭାଷା, ଧର୍ମ, ପରମ୍ପରା ଓ ସଂସ୍କୃତିର ଲୋକମାନେ ବାସ କରନ୍ତି। ଏହି ବିଭିନ୍ନତା ହିଁ ଭାରତର ଶକ୍ତି। ତେଣୁ ଆମେ ସମସ୍ତେ ଭେଦଭାବ ଭୁଲି ଏକତାରେ ଶକ୍ତିର ବାର୍ତ୍ତାକୁ ଆଗକୁ ନେବା। ପ୍ରିୟ ସାଥୀମାନେ, ଆଜିର ଛାତ୍ରଛାତ୍ରୀ ହେଉଛନ୍ତି ଆସନ୍ତାକାଲିର ଭାରତ। ଆମ ହାତରେ ଦେଶର ଭବିଷ୍ୟତ ରହିଛି। ଆମେ ଯଦି ଭଲ ଶିକ୍ଷା ଗ୍ରହଣ କରିବା, ସତ୍ୟ ଓ ନ୍ୟାୟର ପଥରେ ଚାଲିବା ଏବଂ ଦେଶ ପାଇଁ କିଛି କରିବାର ସ୍ୱପ୍ନ ଦେଖିବା, ତେବେ ଆମ ଭାରତ ଆହୁରି ଶକ୍ତିଶାଳୀ ଓ ସମୃଦ୍ଧ ହେବ। ଶେଷରେ ଆସନ୍ତୁ ଆମେ ସମସ୍ତେ ମିଶି ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ଏବଂ ଏକ ସୁନ୍ଦର, ଶାନ୍ତିପୂର୍ଣ୍ଣ ଓ ଉନ୍ନତ ଭାରତ ଗଠନ ପାଇଁ ଆଗେଇ ଯିବା। ଆମ ତ୍ରିରଙ୍ଗା ସବୁବେଳେ ଉଚ୍ଚରେ ଉଡ଼ୁ, ଆମ ଭାରତ ସବୁବେଳେ ଆଗକୁ ବଢ଼ୁ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ମୁଁ ଆଶା କରିବି ସାଙ୍ଗମାନେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଜୟ ଜଗନ୍ନାଥ।